ତାଲିବାନ, ଯାହାର ନାଁ ଧରିଲେ ଏବେ ଶିହରି ଉଠୁଛି ଦେହ। ଗୁଡ଼ିଗୋଳା, ବନ୍ଧୁକ ଆଉ ନାରୀ ନିର୍ଯାତନାର କଥା ମନେ ପଡ଼ିଯାଉଛି। ଖାସ୍ ଏହି କାରଣରୁ ଏବେ ଆଫଗାନିସ୍ତାନରେ ଭୟର ବାତାବରଣ, କାରଣ ଏବେ ଏଠି ତାଲିବାନୀ ରାଜ ଚାଲିବ। ତାଲିବାନ ଶବ୍ଦଟି ଆରବ ଶବ୍ଦ ତାଲିବ୍ରୁ ଆସିଛି। ତାଲିବାନ, ଯାହାର ନାଁ ଧରିଲେ ଏବେ ଶିହରି ଉଠୁଛି ଦେହ। ଗୁଡ଼ିଗୋଳା, ବନ୍ଧୁକ ଆଉ ନାରୀ ନିର୍ଯାତନାର କଥା ମନେ ପଡ଼ିଯାଉଛି। ଖାସ୍ ଏହି କାରଣରୁ ଏବେ ଆଫଗାନିସ୍ତାନରେ ଭୟର ବାତାବରଣ, କାରଣ ଏବେ ଏଠି ତାଲିବାନୀ ରାଜ ଚାଲିବ। ତାଲିବାନ ଗୋଟିଏ ଆନ୍ଦୋଳନର ନାଁ, ପାଠ ପଢ଼ୁଥିବା କିଛି ଯୁବକ ଯେଉଁମାନେ କଟ୍ଟରପନ୍ଥୀ ବିଚାରଧାରାକୁ ଗ୍ରହଣ କରନ୍ତି, ସେହି ଯୁବକମାନେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତି। ସରଳ ଭାବେ କହିଲେ କଟ୍ଟରପନ୍ଥୀ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ହେଉଛି ତାଲିବାନ। 1990ରେ ଉତ୍ତର ପାକିସ୍ତାନରେ ତାଲିବାନ ଆନ୍ଦୋଳନ ଦାନା ବାନ୍ଧେ। 1994 ବେଳକୁ ଏହି ଆନ୍ଦୋଳନ ଅସ୍ତିତ୍ୱକୁ ଆସିଯାଏ। ସୋଭିଏତ ସେନା ଆଫଗାନିସ୍ତାନରୁ ଫେରୁଥିବା ସମୟରେ ଏହା ତୀବ୍ର ହୁଏ। ପାକିସ୍ତାନ ଓ ଆଫଗାନିସ୍ତାନର କିଛି ଛାତ୍ରଙ୍କୁ ନେଇ ଏହି ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ମାନବ ସମାଜ ଉପରେ ଥୋପିବାକୁ ଚେଷ୍ଟା କରାଯାଏ। 1996 ବେଳକୁ ଏହା ଏତେ ଉଗ୍ର ହୋଇଯାଏ ଯେ ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳକୁ ନିଜ କର୍ତ୍ତୃତ୍ୱାଧୀନ କରିଦେଇଥାଏ ତାଲିବାନ। ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ମହିଳା ବିରୋଧୀ ବୋଲି କହିଲେ ଭୁଲ ହେବ ନାହିଁ। ତାଲିବାନୀ ଶାସନରେ ମହିଳା ବୁର୍ଖା ପିନ୍ଧିବାକୁ ବାଧ୍ୟ। ଯଦି କାହାର ପାଦ ଦେଖାଗଲା ତାହେଲେ ତାହାକୁ ଅପରାଧ ପର୍ଯ୍ୟାୟଭୁକ୍ତ କରାଯାଏ। ଝିଅଟିଏ 10 ବର୍ଷ ବୟସର ହୋଇଗଲେ ପାଠପଢ଼ାରେ ପ୍ରତିବନ୍ଧକ ଲାଗେ। ସତ କହିଲେ ଏହି ଚିନ୍ତାଧାରା ନାରୀକୁ ଗୋଟିଏ କ୍ରୀତଦାସଠାରୁ କମ୍ ବୋଲି ଦେଖେ ନାହିଁ। ତାଲିବାନମାନେ ଆଫଗାନିସ୍ତାନ ପୁନଃ ଦଖଲ କରିବା ପରେ ଏବେ ସମଗ୍ର ମାନବ ସମାଜ ଚିନ୍ତାରେ, କାରଣ ଆଜି ତାଲିବାନ ସପକ୍ଷରେ ଠିଆ ହେଲେଣି ରୁଷ, ଚୀନ ଆଉ ପାକିସ୍ତାନ ଭଳି ଦେଶ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉ ନାହିଁ ତ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।